ସାର୍ ନମସ୍କାର। ମୁଁ ଉତ୍ତରା ଜାନି ଆମ୍ବୁଲାନ୍ସରେ ଆଟେଣ୍ଡାଣ୍ଟ ଅଛି। ପେସେଣ୍ଟ ନେଇକି ଯାଇଥିଲୁ କୋରାପୁଟରେ ଡ୍ରପ୍ କଲୁ। ତାପରେ ରିଟର୍ନ ଆମେ ବସ୍ରେ ଯାଉଥିଲୁ। ଏବେ ଯାଇପାରୁନୁ, ନଦୀ ଛିକି ଦେଇଛି ଆମକୁ। ଏବେ ସାର୍ ଆମେ ଆସିକି 15-20 ମିନିଟ୍ ହେବ ଅଛୁ ଏଠି। ଏବେ ତ ପାଣି କମିଲେ ତ ଯିବୁ ସାର୍। ଆଉ ପାଣି ଭର୍ତ୍ତି ହେଇଯାଇଛି ସାର୍। ପେସେଣ୍ଟର ଯଦି କଲ୍ ଆସୁଛି ବୋଲେ ବହୁତ ହଇରାଣ ସାର୍। ପେସେଣ୍ଟ ହଇରାଣ ହେବେ, ତାପରେ ଆମେ ବି ହଇରାଣ। ପେସେଣ୍ଟ ପାଖରେ ପହଞ୍ଚି ପାରିବୁ ନାହିଁ। ତା ସହିତ ଆମେ ବହୁତ କିଛି